ମୋ ନାଁ ହେଉଛି କୈଳାସ ଚନ୍ଦ୍ର ନାୟକ। ମୁଁ ଜଣେ ଦେଶିଆ ନାଟକ ଗୁରୁ, ଲେଖକ ଏବଂ ଗାୟକ ମଧ୍ୟ। ଆମ ନବରଙ୍ଗପୁର ଜିଲ୍ଲାରେ, ଛତିଶଗଡ଼ରେ ବହୁତ ମୁଁ ନାଟକ ବି ଶିଖାଇଛି। ଆମର ଆଜି ସମସ୍ତେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ବ୍ଲକ ସଂଘର ସଭାପତି, ସେକ୍ରେଟାରୀ, ବିକେଏସ୍ଏସ୍, ସମସ୍ତେ ଗୁରୁ ଭାଇମାନେ ଆଜି ଆମେ ନବରଙ୍ଗପୁର ଆସିଥିଲୁ କଲେକ୍ଟରଙ୍କ ପାଖରେ ଦରଖାସ୍ତ ଦେବା ପାଇଁ। ଦରଖାସ୍ତ ଦେବାର କାରଣ ଏଇଟା କି କୋରାପୁଟ ଜିଲ୍ଲାର ନାଁ ନେଇକିରି କହିବି, ଭୁବନ ଗୁରୁ, ଦାମ ଗୁରୁ, ସରୋଜ ଗୁରୁ, ଏମାନେ ଆମ ନବରଙ୍ଗପୁର ଜିଲ୍ଲାରେ ପଶିକି ନାଟ ଶିଖାଉଛନ୍ତି ଆଉ ନାଟକରେ ବହୁତ ଅଶ୍ଳୀଳ ଦେଖାଉଛନ୍ତି। ସେମାନେ ନୃତ୍ୟରେ, ଗୀତରେ, ପୋଷାକ ପରିଧାନରେ ଅଶ୍ଳୀଳ କରୁଛନ୍ତି। ତାପରେ ନାଟରେ ଗାଡ଼ି ଘୋଡ଼ା ଦୁନିଆ ପ୍ରକାର ବାହାର କରି ଯେଉଁଟାକି ଜୀବନ ମରଣ ସହିତ ଖେଳ ଖେଳୁଛନ୍ତି। ନାଟରେ ଫାଇଟିଂ କରିବା ଜାଗାରେ ମଧ୍ୟ ଅତ୍ୟଧିକ ହେଇଯାଉଛି। ତାପରେ ଏଇସବୁ କରୁଛନ୍ତି। ତେଣୁ ଆଉ ଅଶ୍ଳୀଳକୁ ଆମର ନବରଙ୍ଗପୁର ଜିଲ୍ଲାରେ ଆମେ ସହଯୋଗ କରିପାରୁନୁ। ସେଇଟା ପାଇଁ ଆଜି ଆମେ ଆସିଥିଲୁ କଲେକ୍ଟରଙ୍କ ନିକଟେ, ଏସ୍ପିଙ୍କ ନିକଟେ ଦରଖାସ୍ତ ଦେବା ପାଇଁ। ତିନିଟା ଗୁରୁଙ୍କ ନାମରେ ଆପ୍ଲିକେସନ୍ ଲେଖିକରି ଦିଆହେଇଛି ଏବଂ ସେଇ ତିନି ଜଣ ଗୁରୁଙ୍କୁ ଆମର ନବରଙ୍ଗପୁର ଜିଲ୍ଲାରେ ନାଟକ ଶିକ୍ଷା ଦେବା ପାଇଁ ଏବଂ ପରିବେଷଣ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଆମ ନବରଙ୍ଗପୁର ସଂଘ, ସାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘର ନିଷ୍ପତ୍ତି ହେଲା, ସମସ୍ତେ ନାଟଗୁରୁ ମିଶିକି ନିଷ୍ପତ୍ତି ନେଇଛୁ, ଏଇ ତିନିଟା ଗୁରୁ ଆମ ନବରଙ୍ଗପୁର ଜିଲ୍ଲାରେ ନାଟକ ପରିବେଷଣ କରିପାରିବେ ନାହିଁ କିମ୍ବା ନାଟକ ଶିକ୍ଷା ଦେଇପାରିବେ ନାହିଁ। ଏଇ ତିନିଟା ଗୁରୁଙ୍କୁ ଆମର ନବରଙ୍ଗପୁର ଜିଲ୍ଲା ସାବର ଶ୍ରୀକ୍ଷେତ୍ର ନାଟଗୁରୁ ସଂଘ ତରଫରୁ ରୋକ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ବା ବ୍ୟାନ୍ କରାଯାଇଛି। ଧନ୍ୟବାଦ। ସାର୍, କଲେକ୍ଟର ଅଫିସରେ କାହିଁକି ଆସିଥିଲେ? ଆଜି ଆମେ ସାଗର ଶ୍ରୀକ୍ଷେତ୍ର ଦେଶ ନାଟକର ସଂଘ ଜିଲ୍ଲା ନବରଙ୍ଗପୁର ତରଫରୁ ଆମେ କଲେକ୍ଟର ଅଫିସ ଆସିବା କାରଣ ଥିଲା, ଆମର ଜିଲ୍ଲା ସଂଘ ତରଫରୁ ଆମର ଗୋଟେ ଦାବିପତ୍ର କଲେକ୍ଟରଙ୍କୁ କରିଛୁ। ସେଇଟା ଥିଲା ଆମ ଜିଲ୍ଲାରେ ଯେଉଁ ଅଶ୍ଳୀଳତା ନାଟକ ଯେଉଁ ଗୁରୁ ଭାଇମାନେ ଶିକ୍ଷାଦାନ କରୁଛନ୍ତି, ସର୍ବସମ୍ମୁଖ ବୋଲେ ଖୋଲା ମଞ୍ଚରେ ସେମାନେ ଯେଉଁ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ସେ ବିଷୟରେ ଦାବିପତ୍ର ଦେବା ପାଇଁ କଲେକ୍ଟର ପାଖରେ ଆସିଥିଲୁ। ଆଉ କଲେକ୍ଟର ବି ଆମକୁ କଥା ଦେଇଛନ୍ତି, ଏଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଜିଲ୍ଲାରେ ଅଶ୍ଳୀଳତାକୁ ରୋକ ଲଗାଇବା ପାଇଁ, ଏଇଟା ପାଇଁ ବୋଲି ଆସିଥିଲୁ। ଆଜ୍ଞା, ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ସାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ନବରଙ୍ଗପୁର ଜିଲ୍ଲା ତରଫରୁ ସମସ୍ତ ବ୍ଲକରୁ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏକତ୍ରିତ ହେଇ ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାର ଆଦିବାସୀ ପରମ୍ପରା, ଆଦିବାସୀ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମେ ଗୋଟେ ଦାବିପତ୍ର କଲେକ୍ଟର ମହାଶୟଙ୍କୁ ଆଜି ଦେଇଛୁ। ତା ଉଦ୍ଦେଶ୍ୟ ହେଉଛି ଯେ ଆମ ଜିଲ୍ଲାର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ତାକୁ ବାହାର ଗୁରୁମାନେ ଆସି ଦଳି ଚକଟି ସବୁ ସାରି ଦେଇଛନ୍ତି। ସେ ସଂସ୍କୃତି, ସେ ପରମ୍ପରା, ସେ ଅଭିନୟ ବର୍ତ୍ତମାନ କିଛି ଦେଖିବାକୁ ମିଳିନି। ଆଜିକାଲି ଦୁନିଆରେ ସେମାନେ ଜିନ୍ ପ୍ୟାଣ୍ଟ ସାର୍ଟ ଉପରେ ନାଟ ପରିବେଷଣ କରୁଛନ୍ତି, ଯାହାକି ଆମ କଳାକୁ ଘୋର ଆଘାତ ପହଞ୍ଚୁଛି। ତା ପ୍ରତିବାଦରେ ଆମର ଯେଉଁ ପରମ୍ପରା, ଆମର ଯେଉଁ ସଂସ୍କୃତି, ଆମର ଯେଉଁ ବେଶ ପୋଷାକ ଥିଲା, ତାକୁ ଏମାନେ ବିଲକୁଲ ଗ୍ରହଣ କରୁନାହାନ୍ତି। ତେଣୁ ତା ପାଇଁ ବୋଲିକି ଆଜି ଗୋଟିଏ ଦାବିପତ୍ର ଆମେ କଲେକ୍ଟର ମହାଶୟଙ୍କୁ ଅବଗତି ନିମନ୍ତେ ଦେବା।